라드리 건더라 넌디 문더라 러야 원디 덩 뭔디 본다르 문다르 빈디라 문디라 마허 जय जगन्नाथ जय जगन्नाथ जय पतित पावन प्रभु जगन्नाथंकर बड़ तोड़ाऊ बेश राजराजेश्वर बेश बा सुना बेश को आम पर्वपर्वाणी तरफ आपण मानको प्रत्यक्ष करिया पाई सादर निमंत्रण धन्य मो कालिया शांत जोटा को कालिया शांत को आम साधारण कहू कालिया सुना एवं से प्रत्येक ओडियार होचंती अति आत्मीय से आमे ताकु कहू कालिया सुना ये कालिया सुना को आमे विभिन्न प्रकार वेश विभिन्न प्रकार अलंकार रे आमे चेष्टा करू अलंकृत करिया पाई से तो राजा राजेश्वर से तो ऐश्वर्य लीला प्रकटन करछंती एवं तांकर जो वेश प्रकरण अछि आमे वेश प्रकरण को हाराहारी तीन भाग रे विभक्त करिबा गोटे होची तांकर वस्त्र वेश विभिन्न वस्त्र से परिधान करती विभिन्न उत्सव विभिन्न वस्त्र परिधान करती दैनंदिन जीवन में तड़प लगी ठार उत्तरीय पर्यंत विभिन्न भिन्न वेश ग्रहण करती पांच धूप तीन अवकाश भितर वस्त्र वेश परिवर्तित हुए आउ सब कथा हूँ चमत्कार कथा पुष्प वेश अच्छी एवं भिन्न भिन्न धरण पुष्प जमी निकट में प्रभु अणसर घर रही जो केवल शुक्ल पुष्प से ग्रहण करे तो भिन्न भिन्न पुष्प से ग्रहण करती भिन्न भिन्न पल्लव से ग्रहण करती जमी प्रभु जो नाकुआसी अच्छी से नाकुआसी पंच तुसी से ग्रहण करणर जो श्वासवायु सुंदर भाव चलप्रचल करने ये जगतर जी श्वासवायु सी मध्य नौचंती आमको शिखे दौंती सी आम एम पंच तुसी रस आघ्राण करवा दरकार एवं तापर हूँ अलंकार वेश अलंकार वेश भितर आमर प्रभुंर तो विभिन्न प्रकार अलंकार वेश अच्छी ता भर प्रख्यात वेश हूँ सुना वेश आम विचार करवा दरकार प्रभुंर ये सुना वेश वर्षक भितर गोटे संवत्सर भितर केतर एवं क्यों आभिमुख्य नहीं कराए आम से विचार करवा दरकार प्रथम कथा हूँ आश्विन मास शुक्ल पक्ष दशमी तिथि जोटा को देवी दशहरा बोली कहुए प्रभु एक क्षेत्र में राजाधिराज वेश ग्रहण करती कहीं दशहरा समय सी क्षत्रिय माने खंडा फड़ी तरुआल ये सब बुलाती राजा को जो भाई भाव आनंद दिए ये हूँ जेहेतु राजराजेश्वर से आमर जे दशहरा समय सुनावेश कराए तापर हूँ कार्तिक पूर्णिमा कार्तिक पूर्णिमा रे प्रभुंर सार्वभौमत्व प्रकाश करने पाई सुनावेश विभूषित कराए परवर्ती सुनावेश प्रसंग आष्याभिषेक प्रभु से रामाभिषेक हुए रामाभिषेक क्षेत्र में जे भितर छु महापात्र से लक्षण भूमिका नहीं दंड छत्र धारण करती शत छत्र धारण करती आउ जड़े पूजा पंडा से सुंदर भाव जे हनुमान भूमिका ग्रहण करती यही भाव रामाभिषेक भितर पुष्याभिषेक जन्म सुवर्ण क्षेत्र रामकर से दिन पुष्याभिषेक क्षेत्र प्रभु राजेश्वर बेश ग्रहण करती विभिन्न प्रकार सुना अलंकार अलंकृत कराए यही प्रभु ए दिन राजवेश ग्रहण करती आउ परवर्ती वेशटी हूँ फाल्गुन पूर्णिमा बा दोल पूर्णिमा दोल पूर्णिमा प्रभुंर विजय प्रतिमा मदन मोहन सी तो विभिन्न चाचेर लीला प्रकटन करने जी कि प्रभु दोल पूर्णिमें राजराजेश्वर बेश बा सुनावेश कराए तापर हूँ जदि विभिन्न तिथि प्रभुंर विभिन्न भिन्न नीति अच्छी गुरुवार जदि एकादशी पड़े से दिन प्रभुंर बल्लभ बड़ सिंह बेश कराए प्रभुंर तो प्रत्येक दिन बड़ सिंह बेश सी तो रसिक कलानागर तर प्रति भूमिका प्रति कार्य बड़ रहस्यमय ये रहस्यमय ठाकुर आमर कालिया सुना कालिया शांत जो बल्लभ बड़ सिंह कराए गुरुवार जदि एकादशी पड़े किंतु आज जो आषाढ़ मास शुक्ल पक्ष एकादशी तिथि ये जो वेश हूँ बड़ तोड़ाऊ वेश राजराजेश्वर वेश सुना वेश ये आम सूचे दवा दरकार अच्छी वर्ष सारा जो जो वेश प्रभुंर कराए ये वेशर आज वेशर एकादशी बड़ एकादशी जो सुना वेश ता भर फरक कौन अच्छी फरक ये प्रभु जिते बड़े रत्न सिंहासन विजय करता
ତାଙ୍କର ଏହି ସୁନାବେଶ ଗୁଡ଼ିକ ପୂର୍ବୋକ୍ତ ବା ପୂର୍ବ ସୂଚିତ ସୁନାବେଶ ଗୁଡ଼ିକ କରାଯାଏ ଏବଂ ସାଧାରଣ ଭକ୍ତମାନେ ବେଳେବେଳେ ଏହାକୁ ଦର୍ଶନ କରିବାରୁ ବଞ୍ଚିତ ହୋଇଥାନ୍ତି। ମାତ୍ର ବଡ଼ ତୋଳାଉ ବେଶରେ ସର୍ବସାଧାରଣ ଆବାଳ ବୃଦ୍ଧ ବନିତା ରୋଗୀ ରଙ୍କି ଶୋଷୀ ଭୋକୀ ଆଉ ରାଜା ପ୍ରଜା ଜମିଦାର ଶିକ୍ଷିତ ମୂର୍ଖ ପ୍ରତ୍ୟେକ ବର୍ଗର ମଣିଷ ଏଠି ଦର୍ଶନ କରନ୍ତି ରଥ ଉପରେ ପ୍ରଭୁଙ୍କୁ। ଶ୍ରୀମନ୍ଦିର ପ୍ରଭୁ ବାହୁଡ଼ା ଯାତ୍ରାରେ ଆସିଥାନ୍ତି। ଶ୍ରୀମନ୍ଦିର ସାମ୍ନାରେ ସିଂହଦ୍ୱାର ସାମ୍ନାରେ ତିନି ରଥ ବିରାଜମାନ କରିଛନ୍ତି ଏବଂ ତିନି ରଥରେ ଚାରି ଦିଅ ତାଙ୍କର ଭିନ୍ନ ଭିନ୍ନ ଭାବରେ ଉପାସିତ ହେଉଛନ୍ତି। ସେଦିନ ମଧ୍ୟାହ୍ନ ଧୂପ ଶେଷ ହୋଇଯାଏ। ମଧ୍ୟାହ୍ନ ଧୂପ ଶେଷ ପରେ ହାରାହାରି ଅପରାହ୍ନ ବେଳକୁ ପ୍ରଭୁଙ୍କୁ ରାଜରାଜେଶ୍ୱର ବେଶ କରାଯାଏ। କାହିଁକି ରାଜରାଜେଶ୍ୱର ବେଶ? ଗଙ୍ଗ ରାଜା ଅନଙ୍ଗ ଭୀମଦେବ ଯେତେବେଳେ ଥିଲେ ସେ କ'ଣ କରିଛନ୍ତି, ତାଙ୍କର ଶାସନ କାଳ ଇତିହାସ ଯାହା କହେ 1211-1238 ପ୍ରଭୁଙ୍କର ପ୍ରଥମ କରି ସେତେବେଳେ ରାଜରାଜେଶ୍ୱର ବେଶ ହେଇଥିଲା। ସିଏ ସୂଚାଇ ଦେଲେ ମୋ ପ୍ରଭୁ କାଳିଆ ସାନ୍ତ ହେଉଛନ୍ତି ନିଜେ ରାଜା, ମୁଁ ତାଙ୍କର ରାଉତ, ତେଣୁ ରାଉତ ଭାବରେ ମୁଁ ତାଙ୍କର ସେବକ। ଇଏ ଓଡ଼ିଶାର ରାଜା ହେଉଛି ସେବକ, ସେଇଟା ହେଉଛି ତାଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ତାପରେ ସେ କଥା ସେ କହିଛନ୍ତି, ଈଶ୍ୱର ଇଚ୍ଛାଏ ଦୟା ନିଧି ଦେହ ଧରି ନୃପତି ପଣ ପୁରୁଷ ଉତ୍ତମ ବିହରି। ଏହି କ୍ଷେତ୍ର ଠାରୁ ଯେତେବେଳେ ରାଜା ପ୍ରଭୁଙ୍କୁ ଗ୍ରହଣ କରିଦେଲେ ରାଜା ଭାବରେ, ସେତେବେଳେ ସ୍ୱୟଂ କାଳିଆ ସାନ୍ତ ରାଷ୍ଟ୍ର ଦେବତା ହେଇଗଲେ। ତାପରେ ଆସୁଛନ୍ତି ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ମଧ୍ୟ ଅନୁରୂପ ଭାବରେ ସ୍ୱୀକୃତି ଦେଇଛନ୍ତି, ସମ୍ମାନ ଜଣାଇଛନ୍ତି ମୋ କାଳିଆ ସାନ୍ତକୁ। ସେ ସେଠି ସୂଚାଇଛନ୍ତି, ମୁକୁଟା ଦେଇ ଅଳଙ୍କାରୀ ସତ୍ୟା ଭକ୍ତ୍ୟା ମୁଦାନ୍ୱିତ ବଳକୃଷ୍ଣ ସୁଭଦ୍ରାଞ୍ଚ ଶ୍ରେୟସେ ସାବ ଭୂଷେ। ଏଇ ଯେଉଁ କଥାଟି କୁହାହେଇଛି ଯେ ଏଇଟା ହେଉଛି ଅଭିଲେଖର ଭାଷା, ଅଭିଲେଖ ଭିତରୁ ଏ କଥାଟା ସୂଚାଇ ଦେଉଛି ଯେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ଇଏ ହେଉଛନ୍ତି ରାଷ୍ଟ୍ର ଦେବତା ଏବଂ ତାଙ୍କୁ ମୁଁ ସର୍ବାନ୍ତକରଣ ଗ୍ରହଣ କରିଛି। ତାପରେ ଆସୁଛନ୍ତି ରାଜା କପିଳେନ୍ଦ୍ର ଦେବ। ଏହି କ୍ରମରେ ଜଣଙ୍କ ପରେ ଜଣେ ରାଜା ନିଜକୁ ରାଉତପଣରେ ପ୍ରଭୁଙ୍କ ନିକଟରେ ସମର୍ପଣ କରିଛନ୍ତି, ଯେଉଁଟା ମାଦଳା ପାଞ୍ଜି ସ୍ପଷ୍ଟ ଭାବରେ ସେଇଟାକୁ ଉଲ୍ଲେଖ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ, ଇତିହାସ ମଧ୍ୟ ତାକୁ ସ୍ୱୀକାର କରିଛି। କପିଳେନ୍ଦ୍ର ଦେବ ଯେତେବେଳେ ଦାକ୍ଷିଣାତ୍ୟ ବିଜୟରେ ଗଲେ, ସେତେବେଳେ ଦାକ୍ଷିଣାତ୍ୟ ବିଜୟ କରିସାରି ପ୍ରଭୁଙ୍କ କୃପାରୁ ଯେତେବେଳେ ଫେରୁଛନ୍ତି ଉତ୍କଳକୁ, 16 ହାତୀ ପିଠିରେ ସୁବର୍ଣ୍ଣ କେବଳ ଆଣିଛନ୍ତି ପ୍ରଭୁଙ୍କୁ ନିବେଦନ କରିବା ପାଇଁ। ସେଠି ଥିଲେ ଆମର ତଢ଼ଉକରଣ। ତଢ଼ଉକରଣକୁ ଯେତେବେଳେ ରାଜା ଇଚ୍ଛା କରିଥିଲେ, କପିଳେନ୍ଦ୍ର ଦେବ ଇଚ୍ଛା କରିଥିଲେ, ସେ ସମସ୍ତ ସୁନା ତାଙ୍କ ନିଜେ ଭୋଗ କରିପାରିଥାନ୍ତେ। ସିଏ କହୁଛନ୍ତି, ମୁଁ ହେଉଛନ୍ତି ରାଉତ ପଣେ ସେବକ ମାତ୍ର, ମୋର ପ୍ରଭୁ ହେଉଛନ୍ତି ସର୍ବେସର୍ବା। ସର୍ବେଷାଙ୍ଗ ଚାପି କ୍ଷେତ୍ରାଣଙ୍ଗ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାଙ୍ଗ ଚାପି ଦେବାନଙ୍ଗ ରାଜାଶ୍ରୀ ପୁରୁଷୋତ୍ତମ। ତେଣୁ ସିଏ କ'ଣ କରିଛନ୍ତି ନା, ବଡ଼ ତଢ଼ଉକୁ ତଢ଼ଉକରଣକୁ କହିଲେ, ଏ ତଢ଼ଉକରଣେ କ'ଣ କରିବା, ତଢ଼ଉକରଣ ତାଙ୍କୁ ସୁନ୍ଦର ଭାବରେ ଉପଦେଶ ଦେଲେ ବା ପରାମର୍ଶ ଦେଲେ, ଉପଦେଶ ତ ଦେଇପାରିବେ ନା, ପରାମର୍ଶ ଦେଉଛନ୍ତି, କହିଲେ ଆଜ୍ଞା ମଣିମା, ରାଜରାଜେଶ୍ୱର ହେଉଛନ୍ତି ପ୍ରଭୁ କାଳିଆ ସାନ୍ତ, କାଳିଆ ସାନ୍ତଙ୍କୁ ଯଦି ରଥରେ ଆମେ ସୁନାବେଶ କରିଦେଇ ପାରନ୍ତେ, ତାହେଲେ ଆବାଳ ବୃଦ୍ଧ ବନିତା ଏହାକୁ ଦେଖିକି ଖୁସି ହୁଅନ୍ତେ। ଆପଣ କାଳ କାଳ ଧରି ଏହି ନୀତିଟି କାଳ କାଳ ଧରି ଆମର ସମସ୍ତଙ୍କ ନିକଟରେ ରହିଯାଆନ୍ତା। ଏବଂ ତାହା ହିଁ ହେଲା, ରାଜାଜ୍ଞାରେ ସବୁକିଛି ଘଟିଲା ଏବଂ ପ୍ରଭୁ କାଳିଆ ସାନ୍ତଙ୍କର କୃପା ଥିଲା। ମୋର ଅବଶିଷ୍ଟ ସୁନାବେଶ ଯେତିକି ମୁଁ ହେଉଛି, ସିନା ସିଂହାସନ ହେଉଛି ଦେଖୁଛି କିଏ, ଆଉ ଯେଉଁମାନେ ଦେଖୁଛନ୍ତି, ଯେଉଁ ଶ୍ରଦ୍ଧାଳୁ ଯେଉଁ ଭକ୍ତମାନେ ଦିନେ ଦିନେ ଆସି ଦେଖୁଛନ୍ତି, ଅଧିକାଂଶଙ୍କର ସୌଭାଗ୍ୟ ନଥାଏ ଏ ବେଶ ଦେଖିବା ପାଇଁ। ତାଙ୍କର ସକଳ କ୍ଷେତ୍ରରେ ହେଉଛି ଯାତ୍ରା ହେଉଛି ଶ୍ରେଷ୍ଠ। ସେ ଯେତେବେଳେ ରଥଯାତ୍ରାକୁ ଯାଉଛନ୍ତି, ସେଠି ବହୁ ବହୁ ଲୋକ ଭିନ୍ନ ଭିନ୍ନ ମାନସିକତାର ମଣିଷ ଏକାକାର ହେଉଛନ୍ତି। ଏ ସୁନାବେଶରେ ମଧ୍ୟ ଅନୁରୂପ ବ୍ୟବସ୍ଥା ହେଇଛି, ପ୍ରଭୁ ଆସିଛନ୍ତି ଆଉ ବଡ଼ ଏକାଦଶୀରେ ତାଙ୍କର ସୁନାବେଶ ହେଉଛନ୍ତି। ଏଠି ସିଂହାରୀ ସେବକ, ପାଳିଆ ଖୁଣ୍ଟିଆ, ଭଣ୍ଡାର ମେକାପ, ଚାଙ୍ଗଡ଼ା ମେକାପ, ବାଡ଼ଗ୍ରାହୀ, ପୁଷ୍ପାଳକ ଆଉ ଖୁଣ୍ଟିଆ, ଭିନ୍ନ ଭିନ୍ନ ଧରଣର ସେବକଙ୍କୁ ଦାୟିତ୍ୱ ଦିଆହେଇଛି। ଭଣ୍ଡାର ମେକାପ ଭଣ୍ଡାର ଖୋଲିବେ, ଚାଙ୍ଗଡ଼ା ମେକାପ ଚାଙ୍ଗଡ଼ାରେ ସୁନା ଅଳଙ୍କାର ସବୁ ଆସିବେ, ସିଏ ତାକୁ ହାତ ଆଣି କରି ବଢ଼େଇ ଦେବେ। ଦଇତାମାନଙ୍କୁ, ବାଡ଼ଗ୍ରାହୀ ଦଇତାମାନେ ତାଙ୍କୁ ସୁନ୍ଦର ଭାବରେ ବେଶ କରୁଥିବେ। ସେ ବେଶ ଦେଖିଲେ ଅହୋଭାଗ୍ୟ ଅହୋଭାଗ୍ୟ ଅହୋଭାଗ୍ୟ, ନିସ୍ତରିଲି ନିସ୍ତରିଲି ବୋଲି ବିଚାର କରନ୍ତି ପ୍ରତ୍ୟେକ ଦର୍ଶନାର୍ଥୀ। ତାଙ୍କ ଭିତରେ ଗୋଟେ ପୁଲକ ସଞ୍ଚାର ହୁଏ, କାରଣ ସିଏ ତାଙ୍କର ଆତ୍ମାର ଶାନ୍ତ, ଯିଏ କାଳିଆ ଶାନ୍ତ, ସେ କାଳିଆ ଶାନ୍ତ ଆଜି ରାଜରାଜେଶ୍ୱର ବେଶ ହେଉଛନ୍ତି। ସେ ବେଶର ଜୀବନରେ ଥରେ ଦେଖିଦେଲେ ନିଜକୁ ଅତି ସୁନ୍ଦର, ନିଜକୁ ସୌଭାଗ୍ୟ ମନେ କରୁଛନ୍ତି ସେମାନେ।
ଏ ଯୋଉ ସୁନାମ ସେ ଭିନ୍ନ ଭିନ୍ନ ଅଳଙ୍କାର ପ୍ରଭୁଙ୍କଠାରେ ଲାଗି ହୁଏ। ସେ ଅଳଙ୍କାର ଭିତରେ ଆମର ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ, ଶ୍ରୀ ସୁଦର୍ଶନ ପ୍ରତ୍ୟେକଙ୍କୁ ଭିନ୍ନ ଭିନ୍ନ ଅଳଙ୍କାର ଲାଗି କରାଯାଏ। ଆ ଭିତରେ ଜଗନ୍ନାଥଙ୍କୁ ଦିଆଯାଏ ଶ୍ରୀଭୁଜ 2, ଆଉ ବଳଭଦ୍ରଙ୍କୁ ଶ୍ରୀଭୁଜ 2, ଆଉ ସେହି କ୍ରମରେ ଶ୍ରୀପୟର 2 ଲେଖାଏଁ ବଳଭଦ୍ର ଏବଂ ଜଗନ୍ନାଥଙ୍କ ଠାରେ ଲାଗୁ କରାଯାଏ। କିରୀଟ 3 ଦିଅଙ୍କୁ ଲାଗୁ କରାଯାଏ, କାନ 3 ଦିଅଙ୍କୁ ଲାଗୁ କରାଯାଏ, ବାହାଡ଼ା ମାଳି, ସେବତୀ ମାଳି, ଆଉ ହରିଡ଼ା କଦମ୍ବ ମାଳି, ତାବିଜ ମାଳି, କଦମ୍ବ ମାଳି, ଆଉ ଅଳକା, ହଳ, ମୁଷଳ, ନାକୁଆସି, ଆଉ ଶଙ୍ଖ ଚକ୍ର ଯେଉଁ ଜଗନ୍ନାଥଙ୍କ ପାଖରେ ଲାଗେ। ଆପଣମାନେ ଭାବିବେ ଏ କ୍ଷେତ୍ରରେ ଶଙ୍ଖ ସୁନା ନୁହନ୍ତି, ଶଙ୍ଖ ହେଉଛନ୍ତି ରୂପାର ଅଳଙ୍କାର। ବାକି କାଳିଆ ସୁନାଙ୍କ ପାଖରେ ସବୁ ଜିନିଷ ସୁନା, ମାତ୍ର ଶଙ୍ଖ ହେଉଛନ୍ତି ରୂପା ଶଙ୍ଖ କ୍ଷେତ୍ରର ଅଧିବାସୀଙ୍କ ନିକଟରେ। ଆଉ ଓଡ଼ିଆଣୀ ପଦକ 3 ଦିଅଙ୍କ ପାଖରେ ଲାଗୁ ହୁଏ, କମରପଟେ ଲାଗୁ ହୁଏ, ଆଉ ହରିତ କମାଳି, ତୁର୍କୁଶିଆ, ମୁକାଶିଆ, ନାକୁଆସି, ଏସବୁ ବିଭିନ୍ନ ଧରଣର ମାଳି ଲାଗୁ ହୁଏ। ସେଠି ଭକତ ଦେଖୁଛି ପ୍ରଭୁଙ୍କର ଐଶ୍ୱର୍ଯ୍ୟମୟ ରୂପ। ଜଗତ କରତା କୈବଲ୍ୟଦାତା ଫିଟାଇ ଐଶ୍ୱର୍ଯ୍ୟ ଖଣିକି ପ୍ରେମ ଚିନ୍ତାମଣି ସମ୍ପତ୍ତି କି ଆଣି ଦାଣ୍ଡରେ ଦେଉଛି ଭୁଣିକି। କବି କଣ୍ଠରୁ ସୁନ୍ଦର ଭାବରେ ଶୁଣାଯାଏ ପ୍ରଭୁଙ୍କର ସୌନ୍ଦର୍ଯ୍ୟ। ନୀଳ ନବ ଘନ ସୁନ୍ଦର ବଦନ ଶ୍ରୀମୁଖ ମାଧୁରୀ କିଡ଼ି ଶୋଭା ଶିରେ ଶିଖି ଚୂଳ ମାଳତୀ ଅକୁଳ ମଧୁ କୁଳ ପୁଣି ଶୁଣେ ପ୍ରଭା ଅଳକା ବଳିକି ଅଳି ଶିଶୁପନ୍ତି ଶ୍ରୀମୁଖ ନବନ ଳୀନ ଜିଣୀ କପଳେ ଚନ୍ଦନ ବିନ୍ଦୁ ସ୍ୱଭାବନ ଉଦେ ହୋଇଛି କି ନିଶାମଣି। ପ୍ରଭୁଙ୍କର ବନ୍ଦନା କରୁଛନ୍ତି କବିମାନେ, କହୁଛନ୍ତି ସତରେ ଯେମିତି ନିଶାମଣି ଏ କ୍ଷେତ୍ରରେ ବା ଚନ୍ଦ୍ର ଯେମିତି ଉଦିତ ହେଉଛନ୍ତି, ପ୍ରଭୁଙ୍କର ମୁଁ ସୂଚାଇ ଦେଇଛି। ଆଗରୁ ପ୍ରଭୁ ରାମ ଅବତାରରେ ଥିଲେ, ବିଭୀଷଣ ଆସନ୍ତି ତାଙ୍କୁ ବନ୍ଧାପନା କରିବା ପାଇଁ, କୁଶାଭିଷେକ ଦିନ ତାଙ୍କର ରାମାଭିଷେକ ହୁଏ। ସେ ରାମାଭିଷେକରେ କବି କଣ୍ଠରୁ ସୁନ୍ଦର ଭାବରେ ଗୀତ ହୋଇଥାଏ। ରତ୍ନ କୁଣ୍ଡଳ ମୁକୁଟ ବାଘ୍ର ନଖ ବୀର ଚୂଳ କଣ୍ଠ ମାଳ ହୃଦୟ ପୁରୀ ପଦକ ଘଞ୍ଚ ଘଞ୍ଚି ପଦ୍ମମାଳ ପାଦ ତଳ ହେମ ଶ୍ରୀ ପୟରେ ହେମ ଶ୍ରୀ ଭୁଜରେ ଶୋଭେ ନବ ଧନୁର୍ବାଣ ଜୀବନ ଦକ୍ଷିଣ ଦର୍ଶନ କୁଶଳା ଡାକିଥାନ୍ତି ବିଭୀଷଣ। ସମଗ୍ର ବିଗ୍ରହ ବିଭିନ୍ନ ପ୍ରକାର ଅଳଙ୍କାରରେ ଅଳଙ୍କୃତ ହୁଅନ୍ତି, ତାକୁ ଚିତା ଲାଗିଯାଏ ଏବଂ ଚିତା କେଡ଼େ ସୁନ୍ଦର ଭାବରେ ତାର ଶୋଭା। କମଳ ଲୋଚନ ଶିରେ ସୁନା ଚିତା ଗୋଟା ବାର ହାତେ ଲମ୍ବି ଥାଏ ଧଣ୍ଡା ମାଳ ଗୋଟା ତେର ହାତ ପରି ଜନ୍ତେ ତେର ହାତ ପରି ଜନ୍ତେ କରଡ଼ିଆ ମାଳ ତାଳୁକୁ ସୁନ୍ଦର ଦିଶେ ସେବତୀର ଚୂଳ। ପ୍ରଭୁଙ୍କର ତାଳୁରେ ସେବତୀର ଚୂଳ ସୁନ୍ଦର ଭାବରେ ଲାଗେ ଏବଂ ତାକୁ କବି ମଧ୍ୟ ସୂଚନା ଦେଉଛନ୍ତି। କପାଳେ ସୁବର୍ଣ୍ଣ ରାହୁ ରେଖା ଝଲକ କେଉଁ ଲୋକ ଅଙ୍ଗନକ ନହୁ ଅଇ ପୁଲକ। କପାଳରେ ତାଙ୍କର ଯେଉଁ ସୁବର୍ଣ୍ଣ ରାହୁ ରେଖାର ଝଲକ ଆସୁଛି, ତାକୁ ଦର୍ଶନ କରିବା ମାତ୍ରେ ପ୍ରତ୍ୟେକଙ୍କ ଭିତରେ ଗୋଟେ ପୁଲକ ଭାବ ସଞ୍ଚାରିତ ହୁଏ। କଣ୍ଠରେ କୌସ୍ତୁଭ ମଣି ଶୋଭା ପାଉଛି, କୌସ୍ତୁଭ ମଣି ସହେ କଣ୍ଠ ତଟ ହେମ ମଣି ରତ୍ନ ଝଟ ଝଟ। ଏହି କ୍ରମରେ କବି ବର୍ଣ୍ଣନାରେ ଅତି ସୁନ୍ଦର ଭାବରେ ଆମେ ଦେଖିବାକୁ ପାଉ ପ୍ରଭୁଙ୍କର ଏ ପବିତ୍ର ସୁନାବେଶ। ଏ ସୁନାବେଶ ଦର୍ଶନ କରିବା ପାଇଁ ବର୍ଷ ସାରା ବହୁତ ଶ୍ରଦ୍ଧାଳୁ, ବହୁତ ଭକ୍ତ ଆଗ୍ରହର ସହିତ, ଉଦ୍ଦୀପନାର ସହିତ, ଉତ୍ସାହର ସହିତ, ଆନନ୍ଦର ସହିତ ଅପେକ୍ଷା କରିଥାନ୍ତି। ଆଜି ସେମାନଙ୍କର ଆନନ୍ଦ ଘନ ମୁହୂର୍ତ୍ତ ଏବଂ ଯେ ଯଶୋଦା ହୃଦଚନ୍ଦନ ନନ୍ଦ ନନ୍ଦନ ଆନନ୍ଦ କନ୍ଦଙ୍କର ଏ ସୁନାବେଶର ଜୟ ଜୟକାର କରନ୍ତି ଉର୍ଦ୍ଧବାବୁ ହେଇକିରି। ଏ ସୁନାବେଶ ଦର୍ଶନ କଲେ କୋଟି ପୁଣ୍ୟ ଫଳ ମିଳେ ବୋଲି ତାଙ୍କର ଧାରଣା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।